ଆମର ଗୋଟେ ଲିଟରେରୀ ଫେଷ୍ଟିଭାଲ ଇଣ୍ଡିଆନ ଏକ୍ସପ୍ରେସର ସେ ପ୍ରଭୁ ଚାୱଲାଙ୍କ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି ମିଡ଼ିଆରେ କହିଛନ୍ତି, ତେଣୁ ଏଥିରେ ଆଚମ୍ବିତ ହେବାର କ'ଣ ଅଛି? ନବୀନ ବାବୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ଏବଂ ବିକାଶର ସେ ହେଉଛନ୍ତି ସାରଥି। ତେଣୁ ଆମ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ଆର୍ଥିକ ଶୃଙ୍ଖଳା ପରିଚାଳନା ରଖିକରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଚାଷୀ ମୂଲିଆଙ୍କଠୁ ନେଇ ସବୁ ବର୍ଗର ଉନ୍ନତି ପାଇଁ, ଓଡ଼ିଶାର ଅଭିବୃଦ୍ଧି ପାଇଁ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ଯେଉଁ ଲଗାତାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ସେ ନିଶ୍ଚୟ ଲୋକମାନଙ୍କର ଯେଉଁ ଆସ୍ଥା ଏବଂ ବିଜୁ ଜନତା ଦଳ ଆଜି ଗୋଟେ ପଲିଟିକାଲ ପାର୍ଟିରେ ସୀମିତ ନାହିଁ, ତା'ର ସାମାଜିକ ପ୍ରତିବଦ୍ଧତା ସାଙ୍ଗରେ ଏଇଟା ଗୋଟେ ବିକାଶର ଯାନ ହୋଇଛି, ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ତାକୁ ତାଙ୍କରି ନେତୃତ୍ୱରେ ହିଁ ବିଜୟ ହେବ, ଏଥିରେ ଆଚମ୍ବିତ ହେବାର କିଛି ନାହିଁ। ଧାମନଗରରୁ ବିଷ୍ଣୁ ସେଠୀ ଜିତିଥିଲେ, ବିଜେପି ଜିତିଥିଲା, ବିଜେପି ତାଙ୍କ ସିଟ୍କୁ ରିଟର୍ନ କଲା। ବାଲେଶ୍ୱରବାସୀ ଯାହା ବୁଝିଲେ ବା ଧାମନଗରବାସୀ, ଅତି ନିକଟରେ ନିର୍ବାଚନ ହେବାରୁ ଯେ ସେଣ୍ଟିମେଣ୍ଟଟା ଥିଲା ହୁଏତ ପ୍ରତିଫଳିତ ହେଲା, ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ ତାକୁ ଦଳର ନେତୃତ୍ୱ ନିର୍ଯାସ କରେ। ସେ ତ ଧାରାବାହିକ ଗୋଟେ ପାର୍ଟିର ପ୍ରକ୍ରିୟା, ତେଣୁ ଏଥିରେ ଯେଉଁଟା ବିଜେପିର ଥିଲା ବିଜେପି ନେଲା। ନିଶ୍ଚୟ ସବୁବେଳେ ତ ଆମର ଇଣ୍ଟରନାଲ୍ ସମୀକ୍ଷା ଚାଲିଛି ବିଭିନ୍ନ, କେବଳ ଉପନିର୍ବାଚନ ବୋଲି ନୁହେଁ, ଆମର ମେମ୍ବରସିପ୍ ହେଲା କି କେଉଁ ଜାଗାରେ ପାର୍ଟିର କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ହେଲା, ଦେଖିବେ ପଦଯାତ୍ରାରେ ଆମେ ଗୋଟେ 2 ଦିନିଆ ୱାର୍କସପ୍ କରିଥିଲୁ, ତେଣୁ ନିଶ୍ଚୟ ଆଲୋଚନା ନିର୍ଯାସ ଚାଲିଛି। ତ ଏଇଟା ଗୋଟେ ଗଣତାନ୍ତ୍ରିକ ଦଳରେ ଯାହା ଚାଲିଛି ତାହା ଚାଲିଛି। ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ। ପ୍ରତିଦିନ ସକାଳ 6ଟାରେ।